ସର୍ଟ ପାଇଁ ଆଜ୍ଞା କେତେ ଆଜ୍ଞା ଛୋଟ ପିଲାଟା ପରିଶ୍ରମ କରି ଦେଖନ୍ତୁ। ପାର୍କରେ ଦୌଡ଼ି ଦୌଡ଼ି ଖରାରେ ଦୌଡ଼ି ଦୌଡ଼ି ପିଲା ପୁରା ହାଲିଆ ହେଇଗଲେଣି। ସିଏ ଯେତେ ମନା କଲେ ବି ଆଜ୍ଞା ତାକୁ ସର୍ଟ କିନ୍ତୁ ଦରକାର। ଆଜ୍ଞା ହାଲିଆ ହେଇଗଲେ ବି ସର୍ଟ ଆପଣ ଦରକାର। ଏଠି ଦେଖନ୍ତୁ ସୁଟିଂ ହେବ, ହିରୋ ହିରୋଇନ୍ ଆମର ବସିଛନ୍ତି। ଖରା ହେଉଛି ଆଜ୍ଞା, ଖରାରେ ତ ଆଜ୍ଞା ପଚାରୁନାହାନ୍ତି କ'ଣ କରିବେ, ଥିରି ବସିଛନ୍ତି ଆଉ କ'ଣ କରିବେ। ଆଉ କୁହନ୍ତି କେତେ କେତେ ଆମେ ଆଉ ସୁଟିଂ କରିବୁ। ଆଜ୍ଞା ଟିକେ ରେଷ୍ଟ ତ ଦିଅ। ଦେଖିଲେ ହିରୋ ବାବୁ କହୁଛନ୍ତି ଆମେ ଆଉ ସୁଟିଂ କରିବୁନି, କେତେ ଖରାରେ କିଏ ଇଏ କରିବ। ଦେଖିଲେ କ'ଣ କରିବା ଆଜ୍ଞା, ସୁଟିଂ ତ ଚାଲିଛି, ସୁଟିଂ ତ କରିବାକୁ ପଡ଼ିବ। ଆଉ କ'ଣ କରିବା ଆଜ୍ଞା, ଦେଖନ୍ତୁ କରିବା ନାଇଁ ଆମେ ଆଉ ଓହୋ ହିରୋ ବାବୁଙ୍କ ମୁଡ଼ ପୁରା ଇଏ ନାଇଁ ଆଉ ଖରାରେ ଆଉ କରିହେବନି। ଏତେ ଖରାରେ ଆଜ୍ଞା କେମିତି କାମ କରିବୁ। ଆଉ ଏଠି ଆପଣ ଦେଖନ୍ତୁ ଏ ସର୍ଟଟା ଦେଖନ୍ତୁ, ଏ ସର୍ଟଟା ହେଲାନି, ଏ ସର୍ଟଟା ଦେଖନ୍ତୁ ଗାଡ଼ି ଆଜ୍ଞା ନାହିଁ କିନ୍ତୁ ଆଜ୍ଞା ମାଡ଼ ହେଇକି ପଡ଼ିଯାଉଛନ୍ତି। ଦେଖନ୍ତୁ ତଳେ ପଡ଼ିଗଲେ କାଳେ ଖଣ୍ଡିଆ ଫଣ୍ଡିଆ ହେଇଯିବ। ଦେଖନ୍ତୁ ଗଦି ପଡ଼ିଛି ଆଜ୍ଞା, କିଛି ହେବନି, ଟିକେ ଆଞ୍ଚୁଡ଼ି